ଆଜି ସକାଳୁ ସକାଳୁ ଆମ ଘରେ ଆରମ୍ଭ ହୋଇଗଲା ରାମାୟଣ ମହାଭାରତ। ସେତିକିରେ ଅଣ୍ଟିଲାନି ଯେ, କଥା ଯାଇ ଶେଷରେ ରୋଷେଇ ଛାଡ଼ ଆନ୍ଦୋଳନ ପାଖରେ ପହଞ୍ଚିଲା। କାହିଁକି? କଥାଟା ଥିଲା ଏମିତି। ଆଜି ହେଉଛି ଆମିଷ ବାରି। ସକାଳୁ ସକାଳୁ ଯାଇକି ସ୍ୱାମୀଙ୍କୁ କହିଲି, "ଚୁଙ୍ଗୁଡ଼ି ଆଣି ଦିଅ ତ, ରୋଷେଇ କରିବି।" ସେ କହିଲେ, "ନା ନା, ହେଇପାରିବନି, ମୋର ଅଫିସ୍ ଲେଟ୍ ହେଲାଣି, ମୁଁ ଯାଉଛି।" ମୁଁ କହିଲି, "କ'ଣ ହେଲା? ଆମିଷ ବାରିରେ ପୁଣି ଆମିଷ ନ ହେବ? ଏଇଟା ତ ମୋ ପାଇଁ ଗୋଟେ ବହୁତ ବଡ଼ ଧକ୍କା।" ସେ ଧକ୍କାକୁ ସହି ନ ପାରି ଆରମ୍ଭ କରିଦେଲି ସ୍ୱାମୀଙ୍କ ସହିତ ମହାଭାରତ ଯୁଦ୍ଧ। ହେଲେ କ'ଣ ହେବ, ଯୁଦ୍ଧରେ ବିଫଳ ହେଲି। ତାପରେ ମନେ ପଡ଼ିଲା, ଆରେ ହେ, ମୋ ପାଖରେ ପୁରା ବ୍ରହ୍ମାସ୍ତ୍ରଟା ଅଛି। ଆପ୍ଲାଏ କରିଦେଲି ବ୍ରହ୍ମାସ୍ତ୍ର। କହିଲି, "ଯଦି ଆଜି ତମେ ଚିଙ୍ଗୁଡ଼ି ଆଣି ନ ଦିଅ, ଆଜି ମୁଁ ରୋଷେଇ ଛାଡ଼ ଆନ୍ଦୋଳନରେ ବସିଲି।" ତାପରେ ବିଚାରା କରିବେ କ'ଣ, ବିରକ୍ତ ହୁଅନ୍ତୁ ପଛେ ଚୁଙ୍ଗୁଡ଼ି ଆଣି ଦେଇଗଲେ। ଆଉ ମୁଁ ଯୁଦ୍ଧରେ ଜୟ ଯୁକ୍ତ ଲାଭ କରିଥିବା ଖୁସିରେ ନିଜକୁ ଗର୍ବ ଅନୁଭବ କରି ଚୁଙ୍ଗୁଡ଼ି ଭାଜି ତରକାରୀ କରିବା ପୂର୍ବରୁ ଦୁଇ ପିସ୍ କଡ଼ମଡ଼ କରି ଚୋବେଇଗଲି। କହିଲେ ସାଙ୍ଗମାନେ, କେତେଜଣ ଏମିତି ମୋ ଭଳିଆ ରୋଷେଇ ଛାଡ଼ ଆନ୍ଦୋଳନ କରିଛନ୍ତି ସ୍ୱାମୀଙ୍କ ସହିତ ଝଗଡ଼ା କରି? କମେଣ୍ଟରେ ନିଶ୍ଚିତ ଜଣାଇବେ ତ। ତାପରେ ମୁଁ ଚାଲି ଚୁଙ୍ଗୁଡ଼ି ଖାଇ ଘୁଙ୍ଗୁଡ଼ି ମାରିବି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।